ଆଜିକା ଯୁଗରେ ଭଲ ପିନ୍ଧିବାକୁ, ଭଲ ଖାଇ ଭଲରେ ରହିବାକୁ ସମସ୍ତେ ଇଚ୍ଛୁକ। ହେଲେ କିଛି ଜଣ ନିଜ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ସକ୍ଷମ ହୁଅନ୍ତି, ତ ଆଉ କିଛି ଜଣ ହୋଇପାରନ୍ତି ନାହିଁ। ହେଲେ ଆପଣ ଜାଣନ୍ତି, ପାଖରେ ଟଙ୍କା ନଥିଲେ ବି ଆମ ଇଚ୍ଛା ପୂରା କରିଥାଏ କ୍ରେଡିଟ୍ କାର୍ଡ଼। ପାଖରେ ଟଙ୍କା ନଥିଲେ ବି ଆମ କାମ ହୋଇଯାଏ, ଆମେ ଯାହା ଚାହୁଁ କିଣିପାରୁ, ଖର୍ଚ୍ଚ କରିପାରୁ, ଆଉ ପରେ ଆମ ସୁବିଧା ହିସାବରେ ଟଙ୍କା ଶୁଝିଥାଉ। ଆଜିକା ଯୁଗରେ ପ୍ରାୟ ସମସ୍ତେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛେ। ହେଲେ ଆପଣ ଜାଣନ୍ତି କି, କ୍ରେଡିଟ୍ କାର୍ଡ଼ କମ୍ପାନୀ ଆମକୁ ଆଗୁଆ ତ ଟଙ୍କା ଦିଅନ୍ତି, ହେଲେ ଏଥିରେ ତାଙ୍କର କିପରି ଲାଭ ହୁଏ ବା କ୍ରେଡିଟ୍ କାର୍ଡ଼ କମ୍ପାନୀଗୁଡ଼ିକ ଟଙ୍କା କେମିତି ରୋଜଗାର କରନ୍ତି? କ୍ରେଡିଟ୍ କାର୍ଡ଼ କମ୍ପାନୀଗୁଡ଼ିକ ବିଭିନ୍ନ ଉପାୟରେ ଟଙ୍କା ରୋଜଗାର କରନ୍ତି। ନମ୍ବର ଏକ, ସୁଧ ଦେୟ ବା ଇଣ୍ଟରେଷ୍ଟ ଚାର୍ଜେସ୍। ନମ୍ବର ଦୁଇ, ବାର୍ଷିକ ଦେୟ ବା ଆନୁଆଲ୍ ଫି। ନମ୍ବର ତିନି, କାରବାର ଶୁଳ୍କ ବା ଟ୍ରାନ୍ଜାକ୍ସନ୍ ଫି। ନମ୍ବର ଚାରି, ବିଦେଶୀ କାରବାର ଶୁଳ୍କ ବା ଫରେନ୍ ଟ୍ରାନ୍ଜାକ୍ସନ୍ ଫିସ୍। ନମ୍ବର ପାଞ୍ଚ, ବିଳମ୍ବ ଦେୟ ବା ଲେଟ୍ ପେମେଣ୍ଟ ଫି। ତେବେ ସୁଧ ଦେୟ ବା ଇଣ୍ଟରେଷ୍ଟ ଚାର୍ଜେସ୍ କ'ଣ? କ୍ରେଡିଟ୍ କାର୍ଡ଼ କମ୍ପାନୀଗୁଡ଼ିକ ତୁମର କ୍ରେଡିଟ୍ କାର୍ଡ଼ରେ ଥିବା ବାଲାନ୍ସ ଉପରେ ସୁଧ ଚାର୍ଜ କରି ଟଙ୍କା ରୋଜଗାର କରନ୍ତି। ଆପଣଙ୍କ କ୍ରେଡିଟ୍ କାର୍ଡ଼ର ବାଲାନ୍ସ ଏବଂ ଆପଣଙ୍କ କ୍ରେଡିଟ୍ କାର୍ଡ଼ ଚୁକ୍ତିନାମା ଉପରେ ନିର୍ଭର କରି ସୁଧ ହାର ନିର୍ଣ୍ଣୟ ହୋଇଥାଏ। ଯଦି ଆପଣ ପ୍ରତି ମାସରେ ବାଲାନ୍ସ ପରିଶୋଧ କରୁନାହାନ୍ତି, ତେବେ ଅବଶିଷ୍ଟ ବାଲାନ୍ସ ଉପରେ ଆପଣଙ୍କ ସୁଧ ଆଦାୟ କରାଯିବ। ବାର୍ଷିକ ଦେୟ ବା ଆନୁଆଲ୍ ଫି କ'ଣ? କିଛି କ୍ରେଡିଟ୍ କାର୍ଡ଼ କମ୍ପାନୀ ସେମାନଙ୍କ କାର୍ଡ଼ ପାଇଁ ବାର୍ଷିକ ଶୁଳ୍କ ଆଦାୟ କରନ୍ତି। ଏହି ଦେୟଗୁଡ଼ିକ କାର୍ଡ଼ର ପ୍ରକାର ଓ ସୁବିଧା ଉପରେ ନିର୍ଭର କରେ, ଆଉ ଏହି ଦେୟ 500 to 3000 କିମ୍ବା ଏହାଠାରୁ ବି ଅଧିକ ହୋଇପାରେ। କାରବାର ଶୁଳ୍କ ବା ଟ୍ରାନ୍ଜାକ୍ସନ୍ ଫି। କ୍ରେଡିଟ୍ କାର୍ଡ଼ କମ୍ପାନୀଗୁଡ଼ିକ ବ୍ୟବସାୟୀମାନଙ୍କୁ ପ୍ରତ୍ୟେକ କାରବାର ପ୍ରକ୍ରିୟାକରଣ ବା ଟ୍ରାନ୍ଜାକ୍ସନ୍ ପାଇଁ ଫିସ୍ ଆଦାୟ କରନ୍ତି। ବିଭିନ୍ନ ବ୍ୟବସାୟୀଙ୍କ ପାଇଁ ଚାର୍ଜ ଭିନ୍ନ ହୋଇଥାଏ ଏବଂ ସେମାନେ ବ୍ୟବହୃତ କରୁଥିବା କାର୍ଡ଼ ଉପରେ ନିର୍ଭର କରେ। ବିଦେଶୀ କାରବାର ଶୁଳ୍କ ବା ଫରେନ୍ ଟ୍ରାନ୍ଜାକ୍ସନ୍ ଫିସ୍। ଯଦି ଆପଣ ଆପଣଙ୍କର କ୍ରେଡିଟ୍ କାର୍ଡ଼କୁ ବିଦେଶୀ ମୁଦ୍ରା କିମ୍ବା ଦେଶ ବାହାରେ ବ୍ୟବହାର କରନ୍ତି, ତେବେ ଆପଣଙ୍କଠାରୁ ବିଦେଶୀ କାରବାର ଶୁଳ୍କ ବା ଫରେନ୍ ଟ୍ରାନ୍ଜାକ୍ସନ୍ ଫି ଆଦାୟ କରାଯାଇପାରେ। ବିଳମ୍ବ ଦେୟ ବା ଲେଟ୍ ପେମେଣ୍ଟ ଫି। ଯଦି ଆପଣ ଆପଣଙ୍କର କ୍ରେଡିଟ୍ କାର୍ଡ଼ ଦେୟକୁ ଠିକ୍ ସମୟରେ ପ୍ରଦାନ କରନ୍ତି ନାହିଁ, ତେବେ ଆପଣଙ୍କୁ ଏକ ବଡ଼ ବିଳମ୍ବ ଦେୟ ବା ଲେଟ୍ ପେମେଣ୍ଟ ଫି ଦେବାକୁ ପଡ଼େ, ଯାହା ଆପଣଙ୍କୁ କ୍ରେଡିଟ୍ କାର୍ଡ଼ କମ୍ପାନୀ ଏବଂ ଚୁକ୍ତିନାମା ଉପରେ ନିର୍ଭର କରେ। ମୋଟ ଉପରେ କହିବାକୁ ଗଲେ, କ୍ରେଡିଟ୍ କାର୍ଡ଼ କମ୍ପାନୀଗୁଡ଼ିକ ନିଜ ଗ୍ରାହକଙ୍କୁ ପ୍ରଦାନ କରୁଥିବା ସେବା ଉପରେ ଫି ଏବଂ ସୁଧ ଚାର୍ଜ କରି ଟଙ୍କା ରୋଜଗାର କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।